ତମକୁ ମୁଁ ସ୍କ୍ରିନ୍ ସେୟାର ହେଉଛି ତ ଦେଖାଉଛି ସାର୍ ହଁ ହଁ ଏଇଟା ଆସିଲା ଦ୍ୱାର କବାଟ ବା ଭଲ ସ୍ପ୍ରିଂ ହେଲା ତ କ'ଣ ହୁଏ ତମ କବାଟ ଯୋଉ ଅଛି ଘର କବାଟ ସବୁ ଅଛି ଟି ଘର କବାଟରେ ଗୋଟେ କ'ଣ ଲାଗିଥାଏ କବ୍ଜା ଲାଗିଥାଏ ସାର୍ ହଁ କ'ଣ ପାଇଁ କବାଟକୁ ସପୋର୍ଟ କରିବା ପାଇଁ ସାର୍ ଧରିକି ରଖିବା ପାଇଁ ଆଉ ବନ୍ଦ କରିବା ପାଇଁ ବି ସୁବିଧା ହୁଏ ଆଉ କିଛିଟା ଜାଗାରେ ଦେଖିଦେବ କବାଟ ଗୁଡାକ ଅଟୋମେଟିକ ସବୁ ବନ୍ଦ ହୁଏ ହେଲା ସାର୍ ହଁ ଦେଖିଛ କବାଟ ଉପରେ ଗୋଟେ ସ୍ପ୍ରିଙ୍ଗ ଟାଇପ୍ର ଲାଗିଥାଏ ସାର୍ ହଁ ସେଟା ସେ ସ୍ପ୍ରିଙ୍ଗର କାମ ହେଲା ସେ କବାଟକୁ ବନ୍ଦ କରିବା ଏଠି ବି ସେୟା ଗୋଟେ ସ୍ପ୍ରିଙ୍ଗ ଅଛି ଯୋ ଯାହାଦ୍ୱାରା କି ଆମେ କିଛି ଦ୍ୱାର ଅଛି କିଛି ବାଟ ଅଛି ତାକୁ ଆମେ ଅଟୋମେଟିକ ବନ୍ଦ କରୁ ଅଟୋମେଟିକ ଖୋଲି ପାରୁ ଦ୍ୱାର ପରଦା ସହ ସ୍ପ୍ରିଙ୍ଗର ମୁଖ୍ୟ କାର୍ଯ୍ୟ ହେଲା ତାହା ସଙ୍କୁଚିତ ହୋଇ ପ୍ରବେଶ ପଥକୁ ବନ୍ଦ କରିବା ସହ ଦହନ ପ୍ରକୋଷ୍ଠକୁ ବାୟୁ ପ୍ରତିରୋଧ କରିଥାଏ ସ୍ପ୍ରିଙ୍ଗର ଉଭୟ ପାର୍ଶ୍ୱ ଦ୍ୱାରପଥ ସହ ଏହିପରି ସଂଯୁକ୍ତ ହୋଇଥାଏ ଏଇଠି ଦେଖ ଏଇଠି ପ୍ରାୟତଃ ସ୍ପ୍ରିଙ୍ଗ ଲାଗିଥାଏ ଦେଖିବା ନେଟ୍ରେ ସ୍ପ୍ରିଙ୍ଗ ତ ତମେ ସବୁ ଦେଖିଥବ ଏଇ ଟାଇପ୍ର ସ୍ପ୍ରିଙ୍ଗ ନା ଦେଖିନ ସାର୍ ଦେଖିଛୁ ଏଇଟା ଆମର ଇଏ ଅଛି କୋଉଠି କହିଲ ଛକ ଅବଜର୍ଭରେ କାଇଁ ଫଟୋଟି ଛାଡ଼ିଥିଲେ ଗ୍ରୁପରେ କାଇଁ ଫଟୋଟି ଛାଡ଼ିଥିଲେ ସେଟା ଲାଷ୍ଟ କଥା କାଇଁ ଫଟୋ ଛାଡ଼ିଥିଲେ ଦେଖ ଏଠି ଭଲ୍ଭ ଅଛି ହେଲା ଭଲ୍ଭ ଏଠି ଦେଖ ଲାଷ୍ଟ କେମିତି ସ୍ପ୍ରିଙ୍ଗ ଲାଗିଛି ଦେଖୁଛୁ ତ ସ୍ପ୍ରିଙ୍ଗଟା ସବୁବେଳେ କେତେବେଳେ ସ୍କୁଇଜ୍ ହେଇଯିବ କେତେବେଳେ ଏମିତି ରହିବ ଏଟା ଖୋଲା ଅଛି ଯେତେବେଳେ ଚିପିବୁ ଏ ପୁରା ଲାଗିଯିବ ହେଲା ଯେତେବେଳେ ଏଇଟା ଉପରକୁ ଉଠିବ ଇଏ ପୁରା ଲାଗିଯିବ ପୁଣି ଯେତେବେଳେ ତଳକୁ ଆସୁଛି ଇଏ ଏମିତି ଖୋଲା ହେଇକି ଅଛି ଏଠି ସେ ଦେଖେନି କିନ୍ତୁ ଏଇଠି ଲାଗେ ହେଲା ଏ ଉପରେ ସେଇ କଥା କହୁଛି ଦ୍ୱାରକୁ ବନ୍ଦ ଏଇଟା ଗୋଟେ ଦ୍ୱାର ଯଦି ତୁ ଦେଖୁଛୁ ଗୋଟେ ଜିନିଷ ଆସୁଛି ଗୋଟେ ଜିନିଷ ଯାଉଛି
ଏଟା ଗୋଟେ ଦ୍ୱାର, ଗୋଟେ ଭଲ୍ଭରେ ଭଲ୍ କ'ଣ କରୁଛି, ଏ ଦ୍ୱାରକୁ ବନ୍ଦ କରୁଛି, ଖୋଲା କରୁଛି, କାହା ଦ୍ୱାରା କରୁଛି, ଏ ସ୍ପ୍ରିଙ୍ଗ ଦ୍ୱାରା କରୁଛି, ଭଲ୍ ସ୍ପ୍ରିଙ୍ଗ ଦ୍ୱାରା, ଏ ସେଇ କଥା ଲେଖିଲା ହେଲା। ପ୍ରବେଶ ପଥକୁ ବନ୍ଦ କରେ, ବନ୍ଦ କରିବା ସହ ଦହନ ପ୍ରକୋଷ୍ଠକୁ ବାୟୁ ପ୍ରତିରୋଧ କରିଥାଏ, ମାନେ କ'ଣ କରିଥାଏ, ଯଦି ସେ ଏଇଟାକୁ ବନ୍ଦ କରିଦେଉଛି କୌଣସି ବାୟୁ ଆଉ ଭିତରକୁ ଆସିପାରିବନି, କି ଏ ଯୋଉ ଭିତର ଜିନିଷ ବି ବାହାରକୁ ଯାଇପାରିବନି। ଯାଇପାରିବନି। ଏଟା ଗୋଟେ ଛୋଟ କରିବା ନା, ଏଟା ଗୋଟେ ବଡ କରିବା, ଏବେ କ୍ଲିଅର ଦେଖାଯାଉ ନା। ସାର୍ ହଁ ସ୍ପ୍ରିଙ୍ଗର ଉଭୟ ପାର୍ଶ୍ୱ ଦ୍ୱାର ପଥ ସହ ସଂଯୁକ୍ତ ହୋଇଥାଏ, ଯାହା ଯେପରି ତାହା ସହଜରେ ଉପର ତଳ ଗତିପାରେ। ହେଲା, ଉପର ତଳ ଇଏ ହଉଛି କାମ, ଏଇଠି ଗୋଟେ ସ୍ପ୍ରିଙ୍ଗ ଅଛି, ମନେ ଭାବି ନିଅ ଯେ ତମେ ଏଠି ସ୍ପ୍ରିଙ୍ଗ ଅଛି ଅଲରେଡି, ହେଲା ଏଇ ସ୍ପ୍ରିଙ୍ଗଟା, ସରି କୁଆଡ଼େ ଗଲା, ଏଇ ସ୍ପ୍ରିଙ୍ଗଟା ଜଣାପଡୁଛି ତ, ଏଇଟା ଏଇଟା ଗୋଟେ ଦେଖ, ଏଠି ଭଲ୍ବ ଅଛି, ଦେଖାଯାଉଛି, ଦେଖ ଏଠି କେମିତି ସ୍ପ୍ରିଙ୍ଗ ଅଛି, ଫାଷ୍ଟ କ୍ୟାମ୍ରେ ଦେଖେ, ଭଲ୍ଭ ଅଛି ତଳେ, ଏଠି ସ୍ପ୍ରିଙ୍ଗ ଅଛି, ଦେଖାଯାଉଛି ସ୍ପ୍ରିଙ୍ଗ, ଟିକେ ଛୋଟ ଦେଖାଯାଉଥିବ, ଦେଖ ଏଇଠି ଦେଖ, ଏଠି ବି ସ୍ପ୍ରିଙ୍ଗ ଅଛି, ଦେଖ ଏଠି ଭଲ୍ ଟିକେ ବଡ ଦେଖିଛି, ତାପରେ ଏଇଠି ଦେଖ, ଏଇଟା ହଉଛି କଣ କାମଟା, ହେଲା ଏଇଟା ହଉଛି ସ୍ପ୍ରିଙ୍ଗ, ଦେଖ ଏଇଠି ଭଲ ଅଛି, ଏମିତି ଲାଗିଛି, ସ୍ପ୍ରିଙ୍ଗ ହେଲା, ଇଏ ଦେଖ ସେମିତି ଅଛି, ଜାଣିପାରୁଛ, ତାପରେ ଆସିଲା ଇନଲେଟ୍ ମାନିଫୋଲ୍ଡ। ହେଲା, ଏହା ଇଞ୍ଜିନର ଏକ ମୁଖ୍ୟ ଅଂଶ, ସବୁଥିରେ ଲେଖିବ କାର୍ବୋରେଟର ସଂଗୃହୀତ କ'ଣ, ଇନ୍ଧନ ବାୟୁ ମିଶ୍ରଣ ଏକ ପୃଥକ ପାଇପ୍ ଦ୍ୱାରା ଇନ୍ଧନର ପ୍ରବାହ ପଥ ଦେଇ ସିଲିଣ୍ଡର ମଧ୍ୟକୁ ପ୍ରବେଶ କରେ। ଦେଖ ଶୁଣ, କାର୍ବୋରେଟର ଚିତ୍ର ଦେଖିବା ତାପରେ ଯିବା, କାର୍ବୋରେଟର କାମ କ'ଣ, ହେଲା ଆମର ଇଞ୍ଜିନକୁ କ'ଣ ହୁଏ, ଏୟାର ଆଉ ଫୁଏଲ କ'ଣ ହୁଏ, ମିକ୍ସ କରିକି ଦରକାର ହୁଏ, ତ ଦେଖ ଶୁଣ, ଏଇଟା ହଉଛି କାର୍ବୋରେଟରର କ'ଣ ଡିଜାଇନଟା, କ'ଣ ହାଇ ମାରୁଛୁ କିରେ, ଜୋସ୍ନା ସାର୍ ଏଡ଼େ ଜୋରସେ ହାଇ କ'ଣ ମାରୁଛୁ, ମୋତେ ନିଦ ନାଇଁ ଲାଗୁ ବୋଲୁଥିଲା। ମୋତେ ଏମିତି ବୋଲୁଥିଲା। ଦେଖାଉଛି, ଏଟା ବଡ ଟିକେ ଦେଖାଉଥିବ, ଏଇଟା ହଉଛି କାର୍ବୋରେଟ ବୁଝିଲା, ଏ
ଆଉ ଏପଟ ଫୁଏଲ ଆସିଲା, ଫୁଏଲ ମାନେ କ'ଣ, ଅଏଲ ଆସିଲା, ପେଟ୍ରୋଲ ହଉ ପେଟ୍ରୋଲ ଆସିଲା ହେଲା, ଏଇ ଜାଗାରେ ଫୁଏଲ ପଡ଼ିଲା ଆଉ ଏୟାର ଆସୁଛି, ଏୟାର ଫୁଏଲ ଏଇଠି ମିକ୍ସ ହେଉଛି, ମିକ୍ସ ହେଇକି ଏଇ ବାଟ ଦେଇକି ବା ଏଇ ବାଟ ଦେଇ ଯେଉଁ ଖାଲି ଅଛି ଏଇ ଜାଗାଟା ଖାଲି ହେଇକି ଦେଇକି ଇଞ୍ଜିନ ଭିତରକୁ ଏୟାର ଫୁଏଲ ମିକ୍ସ ହେଇକି ଯାଉଛି, ବୁଝିପାରୁଛୁ? ବର୍ଷା ବୁଝିଲୁ? ସାର୍ ହଁ ହେଲା, ଫୁଏଲ ପକେଇ ଦେଲୁ ହେଲା, ଏପଟ ଦେଇକି ଏୟାର ଆସିଲା, ଏଇଠି ମିକ୍ସ ହେଲା ଆଉ ଏଇ ବାଟ ଦେଇକି ଆମର ବାହାରିଲା କ'ଣ, ବାୟୁ କିନ୍ତୁ ମିକ୍ସ ମିକ୍ସ ହେଇକି ବାହାରିବ ହେଲା। କାର୍ବୋରେଟର ପ୍ରଥମ କାମ ହେଲା କ'ଣ, ଫୁଏଲ ଆଉ ଏୟାରକୁ ମିଶ୍ରଣ କରିବ, ମିକ୍ସ ହଉଛି ମିଶ୍ରଣ କରିବା, କ'ଣ କହିଲା, କାର୍ବୋରେଟର ସଂଗୃହୀତ ଇନ୍ଧନ ଓ ବାୟୁର ମିଶ୍ରଣ ଏକ ପୃଥକ ପାଇପ ଦ୍ୱାରା, ଏଇ ପାଇପ ଦ୍ୱାରା, ଆଉ ତଳେ ବି ଗୋଟେ ପାଇପ ଅଛି ତଳକୁ ଦେଖେଇନି ହେଲା, ସିଲିଣ୍ଡର ମଧ୍ୟ ପ୍ରବେଶ କରେ, ଏହା ଇଞ୍ଜିନରେ ଘଟିଥାଏ। ଯୋଉ ଇଞ୍ଜିନରେ କାର୍ବୋରେଟର ଅଛି ସେଇ ବାଇକ ବା ସେଇ ଭେହିକିଲ ମାନଙ୍କରେ, ଯାନ ମାନଙ୍କରେ, କିନ୍ତୁ କମ୍ପ୍ରେସର ଏସ୍ଆଇ ଇଞ୍ଜିନ ସିଆଇ ଇଞ୍ଜିନ ହେଲା, ହାଇ ବାଲେ କେମିତି ହବ, ଜୋଶ୍ନା ସାର୍ ଶୋଇ ପଡ଼ିଲୁ କା, ନା ନାଇଁ ତୋ କଥା ଭଏସ୍ ଶୁଣାଯାଉନି, ଶୋଇ ବୁଝନ୍ତି, ଶୋଇ ପଡ଼େ ଜୋଶ୍ନା, ସାର୍ ନାଇଁ ସୁ ପଢ଼ ତାହେଲେ ତୁ, ମୁଁ ଶୋଇବି। ବହୁମୁଖୀ ଇନ୍ଧନ ପ୍ରବେଶ ପଥ ସାର୍, ହଁ ଏଟା ବର୍ଷା ଅଛୁ ତ, ହଁ ଏହା ଇଞ୍ଜିନର ଏକ ମୁଖ୍ୟ ଅଂଶ, କାର୍ବୁରେଟର ସଂଗୃହୀତ ଇନ୍ଧନ ଓ ବାୟୁର ମିଶ୍ରଣ ଏକ ପୃଥକ ପାଇପ ଦ୍ୱାରା ଇନ୍ଧନ ପ୍ରବାହ ପଥ ଦେଇ ସିଲିଣ୍ଡର ମଧ୍ୟକୁ ପ୍ରବେଶ କରେ। ଏହା କାର୍ବୁରେଟର ଯୁକ୍ତ ଇଞ୍ଜିନରେ ଇଞ୍ଜିନରେ ଘଟିଥାଏ। ସାର୍ ହଁ ବର୍ଷା ବୁଝିଲୁ, ତାପର ଲାଇନ ପଢେ ବର୍ଷା, ଇଞ୍ଜିନ ଗୁଡିକରେ ଇନ୍ଧନ ପ୍ରବାହ ପଥରେ ବାୟୁ ଇଞ୍ଜିନ ସିଲିଣ୍ଡର ମଧ୍ୟକୁ ପ୍ରବେଶ କରେ, ସେହିପରି ବହୁ ବ୍ୟବସ୍ଥା ଦେଖ ଶୁଣୁ, ପେଟ୍ରୋଲ ପଡ଼େ ପ୍ରାୟ ହେଲା, ସେଥିରେ ଏ କାର୍ବୋରେଟର ଯୋଉଥିରେ ଡିଜେଲ ପଡାଯାଏ, ଡିଜେଲ ପେଟ୍ରୋଲ ଡିଜେଲ ଜାଣିଛ ତ, ସାର୍ ଯୋଉ ଗାଡ଼ିରେ ଡିଜେଲ ପଡେ ହେଲା ପ୍ରାୟ ହେଲା, ସେଥିରେ କଣ ହୁଏ, ଡାଇରେକ୍ଟ ଯୋଉ ନା କି ଏଇ ସାଇଡ ଯୋଉ ଫୁଏଲ ଅଛି, ଏ ଫୁଏଲ ଡାଇରେକ୍ଟ ଇଞ୍ଜିନ ଆଉ ଏୟାର ଅଲଗା ବାଟ ଦେଇକି ଆସିବ ହେଲା, ସେଥିରେ କଣ କରାଯାଏ, ଗୋଟେ ଭଲ୍ଭ ଥାଏ ହେଲା, ଭଲ୍ଭ ଥାଏ, କେବଳ ୟୁଜ କରାଯାଏ, କିନ୍ତୁ ଡିଜେଲ ଇଞ୍ଜିନ ଇଞ୍ଜିନ ମାନଙ୍କରେ ଏ ହେଲା, ସେ ଗୋଟେ ଇଞ୍ଜେକ୍ସନ ହବ, ଇଏ ଯିବ ଡାଇରେକ୍ଟ ସ୍ପ୍ରେ ହବ, କିନ୍ତୁ ଫୋର୍ସ ମାନେ ପେଟ୍ରୋଲ ଇଞ୍ଜିନରେ ଏଭଳିଆ ଭଲ୍ଭ ଥିବ, ବୁଝିଲ, ପେଟ୍ରୋଲ ଇଞ୍ଜିନରେ ଭଲ୍ଭ ଥିବ ୱିଥ କାର୍ବୋରେଟର ବି ସେଥିରେ ରହିବ,
କିନ୍ତୁ ଡିଜେଲ ଇଞ୍ଜିନରେ କାର୍ବୋରେଟର ରହିବନି କି ଭଲ୍ ବି ରହିବନି, ଏଥିରେ ଡାଇରେକ୍ଟ ଏମିତି ଇନଲେଟ୍ ମ୍ୟାନିଫୋଲ୍ଡ ଦ୍ୱାରା ତେଲ ଡାଇରେକ୍ଟ ଇଞ୍ଜିନ ଭିତରକୁ ଯିବ, ହେଲା ପ୍ରେସରାଇଜ ହେଇକି ସେ ଯିବ, ହେଲା ସେଇଥିପାଇଁ କୁହାହେଲା ମାନେ ଆଗରୁ ଚାପ ଥିବା ବା ଚାପ ଚାପ ଦ୍ୱାରା ସେଇଟା ସେ କ'ଣ ପ୍ରଜ୍ୱଳନ ହେଲା, ଚାପ ପ୍ରଯୁକ୍ତ ପ୍ରଜ୍ୱଳନ ଗୁଡ଼ିକରେ ଇନ୍ଧନ ପ୍ରଭାବତା ଦେଇ ବାୟୁ ଇଞ୍ଜିନ ପ୍ରବେଶ କରେ। ଏହିପରି ବହୁ ପ୍ରବେଶ ପଥ ଥିବା ମାନେ ସେଇଭଳି ଯେତିକି ଆମେ ବହୁତ ଗୁଡ଼ିଏ ପ୍ରଭାବ ପଥ ରଖିବା ଭିତରକୁ ଆସିବା ପାଇଁ, ସେଥିପାଇଁ ଆମେ ଫୁଏଲ ଇଞ୍ଜେକ୍ସନ ଗୁଡିକରେ ଇନ୍ଧନ ନିୟନ୍ତ୍ରଣ ବ୍ୟବସ୍ଥା, ଏହା ଇଞ୍ଜିନର ପ୍ରବେଶ ପଥ ଗୁଡିକ ସହିତ ସଂଯୁକ୍ତ ନିୟନ୍ତ୍ରଣ ପଥ ଦେଇ ଇନ୍ଧନର ବାୟୁ ଇଞ୍ଜିନକୁ କଣ ଲେଖା ହେଇଛି ତଳଟା ହେଲା ବାୟୁ ଇଞ୍ଜିନ ମଧ୍ୟକୁ ପ୍ରଭାବିତ ହୋଇଥାଏ। ଫଳତଃ ବହୁମୁଖୀ ଦେଇ ଇନ୍ଧନ ବାୟୁ ଇଞ୍ଜିନ ମଧ୍ୟକୁ ସେ ଯେମିତି ଦେଖ ଶୁଣ କଣ ହୁଏ, ପାଣି ଫୁଲ୍ କରୁଛ ପାଇପ ଦେଇକି, ଯଦି ତମକୁ ଶୀଘ୍ର ଦରକାର ସେ କରିବା ପାଇଁ ତାହେଲେ ତମେ କଣ କରିବ, ସାର୍ ଯେତେବେଳେ ଫୁଲ ବାହାର ସେତେବେଳେ ଆଣୁ। ଯଦି ତମର ଦରକାର ଶୀଘ୍ର କେତେବେଳେ କଣ କରିବ, ଗୁଡ଼େଇ କେନ ଆଉ ପାଇପ ପକେଇ ଦବ, ଆଉ ଗୋଟେ ପାଣି ମୋଟର ଲଗେଇବ, ଆଉ ଗୋଟେ ପାଣି ପାଇପ ପକେଇ ତମର ନାଇଁ କଣ ନାଇଁ ସାର୍ ଦୁଇଟା ନା ନେଲେ କଣ ଗୋଟେ ତ ଗୋଟେ ଲଗେଇଛ କାମ ହବା ଦରକାର, ପାଣି ଫୁଲ ହବା ଦରକାର, ତମେ କଣ କରିବ ଆର ଗୋଟେ ଲଗାମୁ ଆଉ ଗୋଟେ ଲଗେଇ ଦବ ସେମିତି, ହେଲା ତମର ଯେତି ପ୍ରବେଶ ପଥ ଅଧିକ ରହିଲା ସେଇଟାକୁ କହିବା ମଲ୍ଟି ପଏଣ୍ଟ ଫୁଏଲ ଇଞ୍ଜେକ୍ସନ ସିଷ୍ଟମ। ଫୁଏଲ ଗୋଟେ ବାଟ ଦେଇକି ଆସୁଛି, ଆମକୁ ଦରକାର ଯେ ଶୀଘ୍ର ଫିଲଅପ୍ ହେଇଯାଉ ସେ ଜାଗାଟା, ତ ଆମେ କଣ କରିବା ଆଉ ଗୋଟେ ପାଇପ ଲଗେଇବା, ହଁ କି ନା, ଆଉ ତ କିଛି ଚାରା ନାହିଁ, ଆମେ ଆଉ ଗୋଟେ ଲଗେଇ ଦବା। କିନ୍ତୁ ଜ୍ୟୋତ୍ସ୍ନା କଣ କରିଛି ହେଲା, ଗୋଟେ ଫିଷ୍ଟି ଖାଇବାକୁ ଯାଇଛି, ଜ୍ୟୋତ୍ସ୍ନା କଣ କରୁଛୁ ଶୋଇପଡ଼ିଲା, ମୁଁ ପଚାରୁଛୁ ତୁ ଗୋଟେ ଫିଷ୍ଟି ଖାଇବାକୁ ଯାଇଛୁ ହେଲା, ଏକ୍ସାମ୍ପଲ ଦଉଛି, ଏକ୍ସାମ୍ପଲ ଲେଖିକି ଆସିବନି, ତ କଣ କରିବୁ, ତୁ ହାତ ଧୋଇବୁ ଦୁଇଟାକୁ ଯିବୁ, ଖାଇ ସାରିଲା ପରେ ଚିକେନ ମଟନ ଖାଇଥବୁ, ଭଲ ଭଲ ଜିନିଷ ଖାଇଥବୁ, ଖାଇ ସାରିଲା ପରେ ହାତରେ ଲାଗିଯାଇଥିବ ତାକୁ ତ ଧୋଇବାକୁ ଯିବୁ ଯେମିତି ହେଲେ, ହଁ କି ନା, ତୁ କଣ କହିଲୁ ଗୋଟେ ଜାଗାରେ ପାଣି ଧୀରେ ଧୀରେ ଟୁପୁ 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 ଆସୁଛି, ଆଉ ଗୋଟେ ଜାଗାରେ ସ୍ପିଡ ଆସୁଛି, ହେଲା ତୁ କଣ କରିବୁ ଯେନେ ଜୋର ଥିବ ଆସୁଥିବା ସେଠି କାହିଁକି, ତୁ ଯୋଉଟା ଧୀରେ ଧୀରେ ଆସୁଛି ସେଟା କରୁନୁ, ଲେଟ ହେବା ଯେ ତ ଲେଟ ହବ ନା, ତ ଗାଡିରେ ଯେତେ ଆମେ ଫୁଏଲ ଇଞ୍ଜିନଟା ଦରକାର ପଡୁଛି, ଯୋଉ ଫୁଏଲଟା ହେଲା ଯୋଉ ଇନ୍ଧନଟା ଦରକାର ପଡୁଛି, ସେ ଫୁଏଲ ଯଦି ଆମେ ଟୁପୁ ଟୁପୁ ଧୀରେ ଧୀରେ ଦବା ତାହେଲେ ଗାଡି ସ୍ପିଡରେ ଧୀରେ ଧୀରେ ଯିବ, ବୁଝିପାରିଲ ନା ନାଇଁ ବୁଝିପାରିଲନି, ବୁଝିପାରିଲି ବୁଝିପାରିଲୁ ସାର୍, କଣ ବୁଝିଲୁ
ଯେତେବେଳେ ଗାଡ଼ି ଫୁଏଲ ଆମେ ଧୀରେ ଧୀରେ ସପ୍ଲାଏ କରୁ, ତେବେ ସେ ଗାଡ଼ିର ପାୱାର ମାନେ ସେ ଯାଏ ଯେତେ ରିକ୍ୱାରମେଣ୍ଟ ସ୍ପିଡ୍ ଯିବା ପାଇଁ ଗାଡ଼ିର, ପଡ଼େ କି ନାହିଁ? ଫୁଏଲ ଦରକାର, ଅଧିକ ଗାଡ଼ିରେ ଫୁଏଲ ଦରକାର କହିଲେ ତ ଗୋଟେ ସେକେଣ୍ଡରେ ବହୁତ ଫୁଏଲ ମାନେ ସାଙ୍ଗେ ସାଙ୍ଗେ ଆସିବ, ସାଙ୍ଗେ ସାଙ୍ଗେ ସରିଯିବ। ତ କ'ଣ ହୁଏ ସେତେବେଳେ ଆମେ ଦୁଇଟା ପାଇପ୍ ଲଗେଇ ଦେଇଥାଉ ସେ ସିଲିଣ୍ଡର ପାଇଁ, ଆମେ ସେଇଟା ପଏଣ୍ଟ ଇଞ୍ଜେକ୍ସନ ସିଷ୍ଟମ, ସେଥିରେ ଇନଲେଟ୍ ମ୍ୟାନିଫୋଲ୍ଡ ରୁହେ। ହେଲା ମ୍ୟାନିଫୋଲ୍ଡ ହଉଛି ଡିଜେଲ ଇଞ୍ଜିନ ୱିଥ୍ କମ୍ପ୍ରେସନ୍ ଇଗ୍ନିସନ୍ ଇଞ୍ଜିନ, ବୁଝୁଛ? ସାର୍ ଆଉ ଭଲ ଭଲ କୋଉଥିରେ ରୁହେ? ସ୍ପାର୍କ ଇଗ୍ନିସନ୍ ଇଞ୍ଜିନ, ଏସ୍ଆଇ ଇଞ୍ଜିନ, ଆଉ ସେଥିରେ ଭଲ ବି ରୁହେ। ଡିଜେଲ ଇଞ୍ଜିନରେ କ'ଣ ରୁହେ? ପେଟ୍ରୋଲ ଇଞ୍ଜିନରେ କ'ଣ ରୁହେ? ଇନଲେଟ୍ ଭଲ୍ଭ ଆଉ ଏକ୍ଜଷ୍ଟ ଭଲ୍ଭ ରୁହେ, ବୁଝିପାରୁଛ ନା ନାହିଁ? ସାର୍ ହଁ ଖାତା ପେନ୍ ଯଦି ଧରିଥିବ ଲେଖିବ, ନହେଲେ ଲେଖିବନି, ଶୋଇପଡ଼ିବ। ତାପରେ ଆସିଲା ବହୁମୁଖୀ ନିଷ୍କର୍ଷ ପଥ, ଏକ୍ଜଷ୍ଟ ମ୍ୟାନିଫୋଲ୍ଡ। ହେଲା ଏହି କେତେ ଗୁଡ଼ିଏ ପାଇପ୍ ଶବ୍ଦ ହ୍ରାସକ ନିର୍ଗତ ହୁଏ। ତ ତମେ ଦେଖିବ ଗାଡ଼ିରେ ତାର ବାଇକ୍ ଅଛି, ଦେଖିଛ ସବୁ ବାଇକ୍? ହେଲା ସାର୍ ବାଇକ୍ରେ ଗୋଟେ ତଳ ଆଡ଼େ ସାଇଲେନ୍ସର ପାଇପ୍ ଥାଏ ଯୋଉଥିରେ ଗ୍ୟାସ ଯାଏ, ଗୋଟେ ସାଉଣ୍ଡ ଦେଖିଥିବ, ଗୋଟେ ଗାଡ଼ିରେ ଫଟ ଫଟ ସାଉଣ୍ଡ ହୁଏ, ଆଉ ଗୋଟେ ହଁ ସ୍ମୁଥ ଯାଏ। ଆଗେ ଗାଡ଼ିରେ ସବୁ ମାନେ ଯୋଉ ସାଇଲେନ୍ସର ପାଇପ୍ରେ କଣା ହେଇଯାଏ, ସେତେବେଳେ ଶବ୍ଦ ବହୁତ ଜୋରସେ ସାଉଣ୍ଡ ହୁଏ ସାର୍ ହଁ ଗୋଟେ ଗୋଟେ ଗାଡ଼ିରେ। ହଁ ବହୁତ ଜୋରସେ ସାଉଣ୍ଡ, ହେଲା ବୁଲେଟ ନୁହେଁ, ମାନେ ଏମିତି ନର୍ମାଲ ଗାଡ଼ି ବି ବହୁତ ସାଉଣ୍ଡ ହୁଏ। ସେତେବେଳେ କଣ ହୁଏ, ଯୋଉ ତମେ ଯୋଉ ବାଇକ୍ରେ ବସିଥବ, ପାଦ ଯୋଉଠି ରଖିଥବ ତା ତଳେ ଗୋଟେ ସାଇଲେନ୍ସର ପାଇପ୍ ଯାଇଥାଏ, ଲମ୍ବା ପାଇପ୍। ହେଲା ଦେଖିନ ବୋଧେ, ସାର୍ ଦେଖିଛୁ ସାଇଲେନ୍ସର ପାଇପ୍ର କାମ ହେଲା ଯେ ଗାଡ଼ିରେ ଯୋଉ ସାଉଣ୍ଡ ହଉଛି ବା ଶବ୍ଦ ହଉଛି ସେଟା କମେଇବା ପାଇଁ। ବର୍ଷା ଦେଖିଛୁ ସାଇଲେନ୍ସର ପାଇପ୍? ତାତୁ ଦେଇଛି କୋଉଠି ଥାଇଛି ଗାଡ଼ିର? ତାର ପଛରେ ଏଇଟା ଦେଖାଯାଉଛି ହଁ ତାର ହଁ ପଛରେ? ନା ହଁ ପଛରେ ରହୁଛି ଗାଡ଼ି ରହୁଛି, ଦେଖିଲ ଦେଖାଯାଉଛି ନାଇଁ ତାର ଏତେ ପଛକୁ ଆସିଥାଏ? ହଁ ନାଇଁ କଣ ବର୍ଷା ଦିଶିଲା ତତେ ଦିଶୁନି, ତତେ ପୁଣି ଦିଶୁଛି, କଣ ହେଇଛି? ହଁ ଏଇଟା ହେଲା, ସାର୍ ଇଏ କଣ କରେ ସେ ଏଇଟାକୁ କଣ୍ଟ୍ରୋଲ କରିବ। ଏହା କେତେ ଗୁଡ଼ିଏ ପାଇପ୍ ଓ ଶବ୍ଦ ହ୍ରାସ କରେ? ହେଲା ଏଇଟା ପାଇପ୍ ଥାଏ, ତାପରେ ଏଇ ପାଖାପାଖି ଜଏଣ୍ଟ ଥାଏ। ତ କହିଲା ବହୁତ କେତେ ଗୁଡ଼ିଏ ପାଇପ୍ ଆଉ ଶବ୍ଦ ହ୍ରାସକ ଚାଦର ଦ୍ୱାରା
ନିର୍ମିତ ହୁଏ। ଆ ଭିତରେ ବି ଗୋଟେ ପାଇପ୍ ଥାଏ, ଏତଦ୍ଵାରା ଇନ୍ଧନର ଦହନରୁ ସୃଷ୍ଟ ପ୍ରଦୂଷିତ ଗ୍ୟାସ ନିଃସୃତ ହୁଏ। ଯୋଉ ଇଞ୍ଜିନରେ ଯୋଉ ଗ୍ୟାସ ଏୟାର ଫୁଏଲ ଆସିଥିବ ସେ ଜଳି ଯାଇଥିବ, ଯୋଉ ଗ୍ୟାସ ଦୂଷିତ ଗ୍ୟାସ ସେ ଦୂଷିତ ହୋଇଯାଇଛି, ସେ ପ୍ରଦୂଷିତ ଗ୍ୟାସ ଏଇ ପଟ ଦେଇକି ବାହାରକୁ ଆସିବ, ଏଇ ପଟ ଦେଇକି ବାହାରକୁ ଆସିବ। ଇଞ୍ଜିନର ପ୍ରବାହିତ ବାୟୁରେ 99% ପରିମାଣ ଅମ୍ଳଜାନ ପ୍ରତିଶତ ପରିମାଣ ପରିମାପ କରିଥାଏ। ଅମ୍ଳଜାନ ଉତ୍ପାଦକତା କରାଯାଏ, ଏଇଟା ହେଉଛି ଇଞ୍ଜିନିୟର ବାୟୁ। ଏଥିରେ କ'ଣ ହୁଏ କହିଲା ବେଳେ ଏଥିରେ କ'ଣ କରାଯାଏ ଟିକେ ରହିଲା କରାଗଲା। ତମକୁ ମୁଁ ଇଂଲିଶ ବହିଟା ସାର୍ ଇଂଲିଶର ନା ନାଇଁ ପଠେଇନି। ଏଇଟା 10th ରେ ବୋଧେ, ଏଇଟା ତମର ଅଛି କୁଲିଂ ସିଷ୍ଟମ। ଦଶମରେ ସାର୍ କେତେ ଜଣ ନେଇଛନ୍? ଦଶମରେ ସାର୍ କେତେ ଜଣ? 12 ଜଣ। ବାର ଜଣ ପିଲା 18 ଜଣ ପିଲାଙ୍କୁ ସମ୍ଭାଳିବନି ଆଉ କେତେ ନବ। କିନ୍ତୁ ବଡ଼ିଗାଁ ସ୍କୁଲରେ 40ରୁ 40 ପିଲା। ବଡ଼ିଗାଁ ସ୍କୁଲ ଜାଣିଛ ତ? ସାର୍ ସେପଟେ ସବୁ ଟ୍ୟାଲେଣ୍ଟେଡ୍ ପିଲା ଅଛନ୍ତି, କିନ୍ତୁ ଆରେ ଟାଉନ୍ ଆରେ ଅଞ୍ଚଳରେ ହେନେ କେହି ସାର୍ ନାହାନ୍ତି। ସବୁ ଦେଖାଉଛନ୍ତି ସାର୍, ଆମକୁ ତ କିଛି ନାହିଁ ଦେଖେ କ'ଣ କରିବା ଆମ ସ୍କୁଲ ସେମିତିଆ ସାର୍ କେମିତି କହିବି କହିବି ତତେ ପରେ କହୁଛି ତତେ। ହଁ ଏଇଠି କେମିତି ଚିତ୍ର ହେଇଗଲା ସ୍ପ୍ରିଙ୍ଗରେ ଚିତ୍ର ଦେଖ, ରିଟର୍ନ ସ୍ପ୍ରିଙ୍ଗ ଇଞ୍ଜିନ ଅକ୍ସିଜେନ ସେନ୍ସର ଗୋଟେ ଲାଗିଥାଏ, ଅକ୍ସିଜେନ କେତେ ଆଣ୍ଡ କାଟାଲିଟିକ୍ କନଭର୍ଟର ଆର ୟୁଜ ଟୁ ରିଡ୍ୟୁସ
जोटा कि साउंड को कमाए वाइब्रेशन के कमाए लिखा नहीं थे ଗୋଟେ ଅମ୍ଳଜାନ ଉତ୍ପାଦକ ବ୍ୟବସ୍ଥା ବ୍ୟବହାର କରାଯାଏ ଇଏ ଗୋଟେ ବ୍ୟବସ୍ଥା ହେଲା ଗୋଟେ ନା ବ୍ୟବହାର କରାଯାଏ ଶବ୍ଦ ଓ ପ୍ରଦୂଷଣ ମାତ୍ରାକୁ ହ୍ରାସ କରାଯାଇଥାଏ ହେଲା ଏ ଅମ୍ଳଜାନ ଉତ୍ପାଦକ ବ୍ୟବସ୍ଥା ରହିବ ଅମ୍ଳଜାନ ଉତ୍ପାଦକ ବ୍ୟବସ୍ଥା ଲାଗିକି ରହିବ ହେଲା ଅମ୍ଳଜାନ ଉତ୍ପାଦକ ବ୍ୟବସ୍ଥା ଗୋଟେ ଅଛି ଯୋଉଟା କି ଆଉ ପ୍ରଦୂଷଣକୁ କମେଇଥାଏ ଗାଡିରେ ଯୋଉ ସେଟା ପ୍ରଦୂଷଣ କମ କରିଥାଏ ହେଲା ଗୋଟେ ଥାଏ ଗାଡିରେ ଗୋଟେ ସେନ୍ସର ଲାଗିଥାଏ ଯୋଉଟା କି ଗ୍ୟାସ ବାହାରୁଛି ସେଥିରେ କେତେ ପ୍ରତିଶତ ଅମ୍ଳଜାନ ରହିଛି ଚେକ୍ କରେ ତାପରେ ଅମ୍ଳଜାନ ଉତ୍ପାଦକ ବ୍ୟବସ୍ଥା ମାନେ କ୍ୟାଟାଲିଟିକ୍ କନଭର୍ଟରର କାମ ହେଲା ଶବ୍ଦ କମଉଛି ଏକ ନାହିଁ ଦ୍ୱିତୀୟ କଥା ସେଥିରେ ଅମ୍ଳଜାନ ଛାଣିକି ସେ ଅମ୍ଳଜାନ ଗ୍ୟାସକୁ ଛାଡି ଦଉଛି ମାନେ ଏୟାରକୁ ହେଲା ତ ତାକୁ କହିବା ଆମେ ଅମ୍ଳଜାନ ଉତ୍ପାଦକ ବ୍ୟବସ୍ଥା ଇଏ ଗୋଟେ ପ୍ରକ୍ଷେପିତ ଗୁଣ୍ୟମାନ ଦଣ୍ଡ କାମସାଟ ହେଲା କାମସାଟର କାମ କଣ କିଛି ଏଇଭଳିଆ ଦେଖିବାକୁ ହେଲା କ୍ରାମ ସାପ୍ଟ ଅଲଗା ସାପ୍ଟ ଅଲଗା ହେଲା ଏ ଉପରେ ଯୋଉ CRAMK କ୍ରାକ ଉପରଟା ଯୋଉଟା ଅଛି କାମ ସାପ୍ ଗୋଲିଆଟା ଦେଖାହଉଛି ଏଟା ଅଛ ନା ନାହିଁ ସବୁ ଗଲା ଯିବା ସାର୍ ହଁ ଏ ଉପରେ ଯୋଉ ଗୋଲିଆଟା କଣ କାମ ସାପ୍ଟ ସାର୍ ଓହୋ ମୋର ମଝିରେ ମଝିରେ ଅନଲାଇନ୍ ହଉଛି ମଝିରେ ମଝିରେ ଅଫଲାଇନ୍ ହେଇଯାଉଛି ନେଟ୍ ସାର୍ କାଟା ମୋଟା ହଉଛି ଖରାପ ହେଲାନି ଆଉ ହେଲା ଉପରଟା ହଉଛି କାମ ସାର୍ଟ ଏଇଟା ତଳଟା ହଉଛି କ୍ରାଙ୍କ ସାର୍ଟ ଦେଖାଯାଉଛି ନା ନାହିଁ ସାର୍ ହଁ କୋଉଟା ମୁଁ କହିଲି କାମ ସାର୍ଟ ସାର୍ କହିଲି କାମ ସାର୍ଟ ସାର୍ ହଁ ଆରେ ହଁ ଯେ କୋଉ କାମ ସାର୍ଟ କହିଲି ଆରେ କୋଉଟା କାମ ସାର୍ଟ କହିଲି ଉପରେଟା ଆରେ କୋଉଟା କାମ ସାର୍ଟ କହିଲି ମଝିରେ ମଝିରେ ମୋ କଥା ଯାହା ପଢେଇଲି
ହେଲା କାଲି ରିଭିଜନ୍ କରି